3 ପଦରୁ 5 ପଦ ପଢିଛୁ। ଶୀର୍ଷକ ନବା, କଣ୍ଟା ଓ ଫାନ୍ଦ ଥାଏ। କୁଟିଳ ଲୋକମାନଙ୍କ ପଥରେ କଣ୍ଟା ଓ ଫାନ୍ଦ ଥାଏ। କଣ୍ଟା ଓ ଫାନ୍ଦ। ଜଗତରେ ଅନେକ ପ୍ରକାର ବିଷୟ ଅଛି। ଲୋକମାନେ ଜୀବନ ଯାତ୍ରାରେ ଚାଲୁ ଚାଲୁ ଅନେକ ସମୟରେ ଅନେକ ପ୍ରକାର ଦୁର୍ଘଟଣା ଘଟେ, ବିପଦ ଘଟେ, ଅନେକ ପ୍ରକାର ବିଷୟ ହୁଏ। ମାତ୍ର କେହି କେହି ସେ ଦୁର୍ଘଟଣା ବିପଦରୁ ଉଦ୍ଧାର ପାଇଯାଆନ୍ତି ତ କେହି କେହି ସେମାନେ ସେ ଦୁର୍ଘଟଣା ବିପଦ ସାରା ଜୀବନ ସେମାନେ କଷ୍ଟ ପାଆନ୍ତି, ପଙ୍ଗୁ ହେଇ ରହିଯାଆନ୍ତି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, କୁଟିଳ ଲୋକମାନଙ୍କ ପଥରେ କଣ୍ଟା ଓ ଫାନ୍ଦ ଥାଏ। କଣ୍ଟା ଏବଂ ଫାନ୍ଦ। ସେ ସେ ଚକ୍ରବ୍ୟୁହରୁ ଆଉ ବାହାରି ଆସିପାରିବ ନାହିଁ। କୁଟିଳ ଲୋକ, ତା ପଥରେ ସେ ପ୍ରକାର ସବୁବେଳେ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅସୁବିଧା ତାର ହବାଟା ହିଁ ହବ। କୁଟିଳ ଅର୍ଥାତ୍ ସରଳ ନୁହେଁ, ଜଟିଳ, କୁଟିଳ ତାର ଅନ୍ତଃକରଣ। ସେଥିପାଇଁ ଆମମାନେ ଦେଖୁଛୁ, ଯେତେବେଳେ ଆମେ ଜଗତରେ ଚାଲୁ, ଅନେକ ବିବାଦ ହୁଏ, ବାଦ ବିସମ୍ବାଦ ହୁଏ। ସେ ବିବାଦ ହବା ସମୟରେ ଆମକୁ କ'ଣ କରିବାକୁ ହବ? ପ୍ରଭୁ ଯୀଶୁ କହିଲେ, ମୁଁ ପଥ ଆଉ ମୁଁ ସତ୍ୟ ଏବଂ ମୁଁ ଜୀବନ। ତୁମେ ଯଦି ନିଜ ପଥରେ କଣ୍ଟା ଏବଂ ଫାନ୍ଦ ନ ରହିବା ପାଇଁ ଚାହୁଁଛ, ତାହେଲେ ସେ ପ୍ରକାର ଜୀବନ ଧର। କି ପ୍ରକାର? ପ୍ରଭୁ ଯୀଶୁ କହିଲେ, ମୁଁ ହେଉଛି ପଥ, ସତ୍ୟ ଓ ଜୀବନ। ମୋ ପ୍ରକାର ଜୀବନ ଧର, ମୋରି ସତ୍ୟତାରେ ତମେ ଚାଲ ଆଉ ମୁଁ ତୁମକୁ ପଥ ଦେଖେଇବି। ପଢିବା ଲୂକ ପୁସ୍ତକ ତାର 12 ପର୍ବ 58 ପଦ। ପ୍ରଭୁ ଯୀଶୁ ନିଜେ କହିଲେ, ତାଙ୍କର ଶିଷ୍ୟମାନଙ୍କୁ କହିଲେ ଏବଂ ଅନ୍ୟମାନଙ୍କୁ କହିଲେ, ଯଦି ତୁମେ ବାଟରେ ଯାଉ ଯାଉ ବିବାଦୀ ସାଙ୍ଗରେ ଯାଉଛ ବିଚାରକର୍ତ୍ତାଙ୍କ ନିକଟକୁ ତୁମର ସମାଧାନ ହେବା ପାଇଁ, ବିଷୟ ସମାଧାନ ହେବା ପାଇଁ, ସଜଡ଼ା ଯିବା ପାଇଁ, ଆଉ ପ୍ରଭୁ ଯୀଶୁ ସେଠି କହିଲେ, ଶେଷ ପାଉଣା ତୁମକୁ ଚୁକେଇବାକୁ ହବ ଯଦି ତମେ ଠିକ ପଥ ନ ନେବ। ଯଦି କୁଟିଳ ହବ, ଜଟିଳ ହବ, ତାହେଲେ ତୁମେ ସାରା ଜୀବନ ତୁମର ଫାନ୍ଦ ଏବଂ କଣ୍ଟା ତୁମକୁ ଟାଣିବ, ତୁମେ ହଇରାଣ ହବ। ଆଉ ସେଥିପାଇଁ ସେ ଗୋଟେ କଥା କହୁଛନ୍ତି। କଣ କହୁଛନ୍ତି? ହଁ। କାରଣ ତୁମର ବିବାଦୀ ସହିତ ଶାସନକର୍ତ୍ତାଙ୍କ ଛାମୁକୁ ଯାଉଥିବା ସମୟରେ ପଥ ମଧ୍ୟରେ ତାହାଠାରୁ ମୁକ୍ତ ହେବା ପାଇଁ ଯତ୍ନ କର। ବାସ୍, ବିବାଦୀ ପାଖକୁ ଯାଉଛ ବହୁତ ବାଟ। ଏବେ ତ ଲୋକ ଗାଡି ଘୋଡ଼ାରେ ଯାଉଛନ୍ତି, ସେତେବେଳେ ଚାଲି ଚାଲି ଯାଉଛନ୍ତି। ଯଦି ଗୋଟିଏ ଗାଡିରେ ଯାଉଛନ୍ତି, ତେବେ କି ପ୍ରକାର ବିବାଦୀଠୁ ମୁକ୍ତ ହବ, ସେ କଳି ତୁଟିଯିବ, ସେ ବିଷୟ ଚିନ୍ତା କର। ନଚେତ ଲେଖା ହଉଛି, ଶେଷରେ ସେ ତୁମକୁ କାରାଗାରରେ ନିକ୍ଷେପ କରିବ। ତୁମେ ଲେଖାଯାଉଛି ତାପରେ ଶେଷଟା। ପୁଣି ବିଚାରକର୍ତ୍ତା ତୁମକୁ ପଦାତିକ ହସ୍ତରେ ଶେଷଟା କହୁଛି। ପଦାତିକ ତୁମକୁ କାରାଗାରରେ ନିକ୍ଷେପ କରିବ। ହଁ, କାରାଗାରରେ ପଡିବ ଯାଇକି, କାରାଗାରରେ ନିକ୍ଷେପ ହବ। ସେଠୁ ବାହାରିବା ପାଇଁ ବଡ ମୁସ୍କିଲ। ଥରେ ଜେଲରେ ପଶିଲା ମାନେ ସେଠୁ ବାହାରିବା ବଡ ମୁସ୍କିଲ ଅଛି, ମୁସ୍କିଲ। ଥରେ ସେ ପ୍ରକାର ଚକ୍ରବ୍ୟୁହରେ ଫସିଗଲା ମାନେ ବହୁତ ମୁସ୍କିଲ। ତେଣୁକରି ତୁମ ପାଖରେ ସାଧନ ଅଛି। ପ୍ରଭୁ କହୁଛନ୍ତି, ତୁମେ ପଦକ୍ଷେପ ନିଅ ମୋ ପରି। କଣ ତାଙ୍କ ପରି କଣ ପଦକ୍ଷେପ? ଯୋହନ ତାର 11 ପର୍ବ 9 ପଦ ପଢିବା। କଣ ଲେଖାଯାଉଛି? 8 ପଦ ପଢିବା। ଯୋହନ 11 ପର୍ବ ତାର 8 ପଦ କଣ ଲେଖାଯାଉଛି? ପ୍ରଭୁ ଯୀଶୁଙ୍କର ବ୍ୟକ୍ତିଗତ ଜୀବନର କଥା ଏଗୁଡାକ। ହଁ। ଶିଷ୍ୟମାନେ ତାହାଙ୍କୁ କହିଲେ, ଶିଷ୍ୟମାନେ ଯୀଶୁଙ୍କୁ କହୁଛନ୍ତି। ହେ ପ୍ରଭୁ ଯୀଶୁ କାହିଁକି କହୁଛନ୍ତି ଶିଷ୍ୟମାନେ? ଯୀଶୁ କହିଲେ, ଚାଲ ସେଇଠିକି ଯିବା, ଚାଲ ସେ ଗାଁକୁ ଯିବା। କିନ୍ତୁ ଶିଷ୍ୟମାନେ ତାଙ୍କୁ କହୁଛନ୍ତି, ନାଇଁ ପ୍ରଭୁ। ହଁ, ତାପରେ? ହେ ଗୁରୁ, ହେ ଗୁରୁ, ଯିହୁଦୀମାନେ ଏବେ ଆପଣଙ୍କୁ ପଥର ଏବେ ଆପଣଙ୍କୁ ପଥର ଫୋପାଡ଼େଇବାକୁ ସେ ଚାହୁଁଥିଲେ। ପଥର ଫୋପାଡୁ ବାକୁ ସେମାନେ ପ୍ରସ୍ତୁତ ଥିଲେ। ଆପଣ ବାହାରି ଆସିଛନ୍ତି ସେଠୁ। ହଁ, ତାପରେ? ପୁଣି ଆପଣ ଆଉ ଥରେ ସେଠାକୁ ଯାଉଅଛନ୍ତି? ଆଉ ଥରେ କଣ ସେଠାକୁ ଯାଉଛନ୍ତି ପ୍ରଭୁ? ଏବେ ପରା ହିଁ ହାଲି ହାଲି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣଙ୍କୁ ସେମାନେ ବିରୋଧ କରୁଥିଲେ, ପଥର ଫୋପାଡୁଥିଲେ। ଆପଣ ଏବେ କହୁଛନ୍ତି, ଚାଲ ପୁଣି ସେଠିକୁ ଯିବା। ପ୍ରଭୁ ଯୀଶୁ କଣ କହିଲେ? 9 ପଦ। ଯୀଶୁ ଉତ୍ତର ଦେଲେ, ଦିନରେ କଣ 12 ଘଣ୍ଟା ନାହିଁ? କେହି ଦିନରେ ଚାଲିଲେ ଝୁଣ୍ଟେ ନାହିଁ, କାରଣ ସେ ହିଁ ଜଗତର ଜ୍ୟୋତି ଦେଖେ। ଦିନରେ 12 ଘଣ୍ଟା ନାହିଁ କି? କିଛି ସମୟ ପୂର୍ବରୁ ସେମାନେ କରୁଥିଲେ। ଠିକ ଅଛି, ଆମେ ଚାଲୁ ଯିବା, ଆମେ ଆମର ମନ ନେଇକି ଯିବା, ମନ ପରିବର୍ତ୍ତନ ହେଇଯିବ, ହେଇଯାଇଥାଇପାରେ ଏଇ ପ୍ରକାର। କେତେବେଳେ କୋଉଠି ସଠିକ ପଦକ୍ଷେପ ନେବା ଦରକାର ପ୍ରଭୁ ଶିଖାନ୍ତି। ଯଦି ତାଙ୍କ ପରି ସରଳ ହବା, ତାହେଲେ ଆମମାନେ ଏସବୁରୁ ମୁକ୍ତି ପାଇପାରିବା, ଘଟଣାରୁ ଆମେ ମୁକ୍ତି ପାଇପାରିବା। ନଚେତ୍ ଶେଷ କଉଡ଼ି ପର୍ଯ୍ୟନ୍ତ ଆମକୁ ଅସୁବିଧା ହବ। ଆଉ ଆମେ ଯଦି ସେ ପ୍ରକାର ସରଳ ହବା, ତାହେଲେ ଆମକୁ 4 ପଦ ଅନୁସାରେ, 22 ପର୍ବ 4 ପଦ କଣ ଲେଖାଯାଇଛି? ରଶ୍ମି, ପଢ। ଗଲା, ଖୋଜୁଛି। ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ। ଯଦି ସେ ପ୍ରକାର ସରଳ ହେବେ, ତାହେଲେ ଧନ ପାଇବେ, ପୁରସ୍କାର ହଉଛି ତାହା, ସମ୍ମାନ ପାଇବେ ଆଉ ଜୀବନ ପାଇବେ। ଜେଲରେ ପଡ଼ିବେ, ବାଟରୁ ଆପଣ ଖସି ଆସିବେ। ଆଜି ଆପଣ ଶୁଣିବେ ସାକ୍ଷ୍ୟ, ସବୁ ପରିବାରରେ ତାହା ହଉଛି। ବାଟରୁ ଖସି ଆସିପାରିବେ, ଧନ, ସମ୍ମାନ ଓ ଜୀବନ ପାଇବେ। ମାତ୍ର ଯଦି ଅବୋଧ ହେବେ, ଲେଖାଯାଉଛି 3 ପଦର ଶେଷାଂଶରେ, ଅବୋଧ ଲୋକମାନେ ଆଗ ବଢି ଅବୋଧ ଯଦି ହେଇଯିବେ, କୁଟିଳ ଜଟିଳ ହବ ନା, ଶାସ୍ତି ପାଇବେ। ମାତ୍ର ଚତୁର ଯଦି ହେବେ, ବିପଦ ଦେଖି ଆପଣାକୁ ଲୁଚାଏ, ପ୍ରଭୁଙ୍କର ଛାୟାରେ ଲୁଚିବେ। ଦେଖିଦେବା ଟିକେ ପ୍ରଭୁଙ୍କର ବ୍ୟକ୍ତିଗତ ଜୀବନ। ଯୋହନ 10 ପର୍ବ 39 ପଦ। ଯୋହନ 10 ପର୍ବ 39 ପଦ, ଜଲ୍ଦି ପଢ। କଣ ଲେଖାଯାଇଛି? ସେମାନେ ତାହାଙ୍କୁ ଧରିବା ପାଇଁ ପୁନର୍ବାର ଚେଷ୍ଟା କରି ପ୍ରଭୁ ଯୀଶୁଙ୍କୁ ଧରିବା ପାଇଁ ପୁନର୍ବାର ଚେଷ୍ଟା କରୁଛନ୍ତି। ଏତେ ଲୋକ ଅଛନ୍ତି, ଶହ ଶହ ଲୋକ। ହଁ। କିନ୍ତୁ ସେ ସେମାନଙ୍କ ହସ୍ତରେ ଲେଖାଯାଉଛି, ନ ପଡ଼ି କିନ୍ତୁ ସେ ସେମାନଙ୍କ ହସ୍ତରେ ହସ୍ତରେ ନ ପଡି ବାହାରିଗଲେ। ବାହାରିଗଲେ। କଣ, କେମିତି? କଣ ଯାଦୁ ବିଦ୍ୟା ଶିଖିଥିଲେ ନା କଣ, ନା ଗୁଣି ଗାଳି? ଇଏ ହଉଛି ସରଳ ଲୋକଙ୍କର। କୁଟିଳ ଜଟିଳ କଣ୍ଟା ଏବଂ ଫାନ୍ଦ ଥିବ, ମାତ୍ର ସେମାନେ ସେଠାରୁ ବାହାରି ଆସିବେ। ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତାଙ୍କ ପରି ଆଚରଣ କଲେ ଆପଣମାନେ ଜଗତରେ କୁଟିଳ ଜଟିଳ ଲୋକମାନଙ୍କ ନିକଟରେ କଣ୍ଟକ ଫାନ୍ଦରୁ ଆପଣ ବାହାରି ଆସିବେ। ଯାହା ଆପଣମାନେ ଶୁଣୁଛନ୍ତି, ଏଇଠିକାର ପରିସ୍ଥିତି, ଅନେକ ବିଷୟ ଦେଖୁଛନ୍ତି, ଜାଣୁଛନ୍ତି। ଫାନ୍ଦରୁ ବାହାରି ଆସିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ହେଉଛନ୍ତି ପ୍ରଭୁ ଯୀଶୁ। ଆଉ ଯଦି ତାଙ୍କ ପାଖରେ ରହିବେ, ଆପଣଙ୍କୁ ଯଦି ମନ ଦେବା, ସମୟ ଦେବା, ଚିନ୍ତା ଦେବା, ଭାବନା ଦେବା ଆଉ ସବୁ ବିଷୟ ଚିନ୍ତା କରିବା, ପ୍ରଭୁ, ଏଇ ପ୍ରକାର ପରିସ୍ଥିତି ହେଇଯାଉଛି, ମୁଁ ଏଇ ପରିସ୍ଥିତିରେ କ'ଣ କରିବି? କାହା କହିବା ଦରକାର ନାହିଁ। ନିଜେ ନିଜେ ମୋ ଜୀବନରେ ଯେତେ କାମ କରିଛି, କାହାକୁ କହିବି, ସବୁ ନିଜେ ନିଜେ କରିଛି ନିଜେ। କାହିଁକି ନା ପ୍ରଭୁଙ୍କ ଠାରୁ ଆଉ ବୁଦ୍ଧିମାନ କେହି ନାହିଁ, ପ୍ରଭୁଙ୍କ ଠାରୁ ଆଉ ଶକ୍ତିଶାଳୀ କେହି ନାହିଁ। ଅନ୍ୟକୁ କହିବା କ'ଣ ଦରକାର? ଯେତେବେଳେ ଦରକାର ହବ ଉପସ୍ଥାପନା, ମାନିଲେ ଭଲ ସାଥିରେ, ନ ମାନିଲେ ନାହିଁ, ଏକା। ଏଇ ପ୍ରକାର ହେଇ ଆମମାନେ ଆଜି ଆପଣମାନଙ୍କୁ ଶିକ୍ଷା ଦଉଛୁ ଆଜ୍ଞା। ଆଉ ସେଥିପାଇଁ ଲେଖାଯାଉଛି, ଏହା ହଉଛି ନମ୍ରତା। 4 ପଦ ପଢ, କ'ଣ ଲେଖାଯାଉଛି? ହଁ। ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ। ଆପଣଙ୍କୁ ଜୀବନ ଯାତ୍ରାରେ ଯୋଉ ଉପାର୍ଜନ କରୁଛନ୍ତି, ସେ ଉପାର୍ଜନରେ ପ୍ରଭୁ ଆଶୀର୍ବାଦ କରିବେ, ଆପଣଙ୍କର ଧନ ବଢିବ। ଆଉ ଯେତେବେଳେ ଧନ ବଢିବ, ଅନ୍ୟ ଧନୀମାନଙ୍କ ପରି ମତଲବୀ ହେଇ ସ୍ୱାର୍ଥ ପାଇଁ ଆପଣ କାମ କରିବେ ନାହିଁ। ନିସ୍ୱାର୍ଥପର ହେଇ ଯେତେବେଳେ ଆପଣ କାମ କରିବେ, ଧନକୁ ବ୍ୟବହାର କରିବେ, ଗରିବ ହଉ, ଦୁଃଖୀ ହଉ, ଅନାଥ ହଉ, ବିଧବା ହଉ ବା ସେ ବଡ଼ ଲୋକମାନେ ହୁଅନ୍ତୁ, ଆପଣଙ୍କର ସମ୍ମାନ ବଢ଼ିବ। ଲୋକମାନେ କହିବେ, ନାଇଁ, ଇଏ ଏ ପ୍ରକାର। ଆଉ ପ୍ରଭୁ ବି ସମ୍ମାନ ଦେବେ। ଆଉ ତାପରେ ଲେଖାଯାଉଛି ଜୀବନ। ଆପଣଙ୍କ ପ୍ରଭୁ ଆପଣଙ୍କ ଜୀବନକୁ ଆଗକୁ ଆଗକୁ ନେବେ। ଆପଣ ଅନେକ ଲୋକଙ୍କର ସାହାଯ୍ୟ କରିପାରିବେ, ଅନେକ ଲୋକଙ୍କୁ ଆଶୀର୍ବାଦ କରିବେ, ଆଶୀର୍ବାଦର କାରଣ ହେଇପାରିବେ। ଆପଣ ଅନେକ ଲୋକଙ୍କୁ ପ୍ରଭୁଙ୍କ ନିକଟକୁ ନେଇ ଆସିପାରିବେ। ସାକ୍ଷ୍ୟରେ ଶୁଣିବେ, ଆଜି ବୋଧେ 15-20 ଜଣ ବସିବେ ବିଚାରରେ। ସେ ବିଚାରରେ ଏକା ମୁଁ ଖ୍ରୀଷ୍ଟିଆନ ଲୋକ ଥିବି, ଏକା। ଗୋଟେ ପାରିବାରିକ ବିବାଦ, ଏକା ଥିବି। ଆଉ ମୋର ଇଚ୍ଛା, ଚିନ୍ତା ଯେ ପ୍ରଭୁ, ସେଇଠି କେମିତି ସୁସମାଚାର ଘୋଷଣା ହେବ। କାରଣ ସେ ପ୍ରକାର ଗୋଟେ ବିଷୟ ହେଇଯାଇଛି ଆଉ ସେ ମତେ ନ ଛାଡ଼ି କରୁନାହାନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଆମମାନେ ଧନ, ସମ୍ମାନ, ଜୀବନ ପାଉ, ଅବୋଧ ହୋଇ ଶାସ୍ତି ନ ପାଉ, ଚତୁର ଲୋକ ହୋଇ ପ୍ରଭୁ ଯୀଶୁଙ୍କ ପରି ଆମମାନେ ଯେତେବେଳେ ଲୋକମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ସେ ଚାଲିଗଲେ, ତାଙ୍କ ମଧ୍ୟ ଦେଇ ଚାଲିଗଲେ, ଖସି ଯାଉ ଆଉ କଣ୍ଟା ଏବଂ ଫାନ୍ଦରୁ ଆମର ପ୍ରାଣକୁ ରକ୍ଷା କରୁ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରୁ, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ, ତାଙ୍କ ନାମ ଉଚ୍ଚୀକୃତ ହେବ। ପ୍ରଭୁ ଏଇ ହିତୋପଦେଶରେ, ଉପଦେଶରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।